ओम जय माँ वृंदावती। सर्वप्रथमे समस्त माँ भौनी कुमारी झियो मानंकु आमरो नमस्कार। आमरो भागवत वाणी 1-2 को आमे स्वागत करूछु। आम चैनल को सब्सक्राइब करंतु, लाइक एवं शेयर करंतु। आमे निजको कृतज्ञता मना करिबु। जन्योसार 5 एपिसोड अच्छी, 5 छांद। से 5 छांद को आमे आपण आगे उपस्थापन करछु। जन्य ओषा कले कुमारी झियो माने एही ओषा आश्विन मास कुमार पूर्णिमा पर्यंत, भाद्र पूर्णिमा ठारो आश्विन पूर्णिमा पर्यंत पालन करती। निजर मानसिक परिपूर्ण हेबा पई बा मानसिक पूर्ण हेबा पई एही ओषा बा व्रत पालन करती। कहती मितणी शुण तुलसाश्विन मासरे पड़े ओसा, 30 जाए मेला होलिया खुड़ा जे जहा मिलई, जनी फूल घेनी जे जहा बाली ओसा पूजती दे हूलौली। ए ओसा कले कि फल हुए जहा मन आसब से फल पाए, देहरे जे व्याधि मान थिबो जन्ही ओसा कले भल होइबो। जेउ लोक माने टाही करिबे अपुत्रिक होई सेहु मरिबे, जेउ लोक माने आनंद हेबे धन जन गोप लक्ष्मी पाइबे। इथु अनंतरे शुण सुजन आहुरी कथाए कहिबा पुण, महाराष्ट्र देशे अटई घर नाम जे ताहार श्री महेश्वर, तार भारी जा नाम जम्बुवती सेहु पिलांकु कला कईंगीति, मुड़ी खाइबार मरम जाण एहा कही गला घर को पुण। एक कथा शुणिन से वृंदावती मायारे सर्प पेशिले झटती, सेजरे सोइछि ताहार तार बालक दंशिला जाई ताको काल सर्प, माता तार क्षीर देवाको गला जाइन पुत्र को कोले धइला, देखिला तार पिंडे प्राण नाही हा पुत्र ओलीण रोदन करी, पूर्वे मु केऊ पाप करिथिली ए जन्मे मुहि आंठु गुड़ी हेली। एही समय रे पिता ताहार पचारे मला के मंत कुमार, भारी जा रे बोले बाल्य भारी जा बोले बाल्य झियो माने ओसा करुथिले आनंद मने, ताहांकु देखी मु इंगित कली इंगित करिए दंड पाइली। गृहस्थ बोले चल एबे जीवा वृंदावतीक चरण सेविबा, दुई प्राणी होई एकत्र मन वृंदावतीकु मने कले ध्यान, जियाई देबे जे मोर कुमार नाम विख्यात होइब तुमर, ताहार भक्ति देखि वृंदावती प्रसन्न होई आसी झटती। माता जाणि तार विकल मन पुत्र पासरे मिलिले बहन, पुत्र को जे तार जियाई देले वृंदावती अंत ध्यान होइले, सेजरे बसी कांदई कुमार आनंद मने धइला कोलर। वृंदावती को महिमा एमंत आनंद मने जे करिब व्रत, सरिला दिन उपवास थिब पिठापणा करी पूजा करिब, एमंत चौरा मूलरे पुण पूजा विधि सारी अर्घ्य देइन, आनंद मने हुळहुळि देले जे जहा घर को पिलाए गले। प्रथम छांद समाप्त, द्वितीय छांदर आरंभ। कहिबा कथाए शुण सुजन मनरे किछि न धरिब आन, कथाए मनरे पड़िला मोर तुलसी देवी को साए सार, हेमंत राष्ट्र नाम रे पुर तहीरे अछि एक सौदागर, नाम ताहार टे भागीरथी तार भारीजा नाम जे सुकांति, ताहार टंती 5 पुआ
ପାଞ୍ଚ ପୁଅରେ ତାର ଗୋଟେ ଝିଅ, ଝିଅ ନାମ ତା ଅଟଇ ରାଧା। ଦେହରେ ତାର କୁଷ୍ଠ ବ୍ୟାଧି ହେଲା, ମାତା ତାହାର ଦକ୍ଷିଣ କାନ୍ଦଇ। କେଉଁ ବିଧାତା ଥିଲା ତା ଏହାଇ, ଦେଖିଲା ଚଉରା ମୂଳରେ ପୁଣ ପୂଜୁଛନ୍ତି ପିଲା ମେଳ ହୋଇନ। ସୁକାନ୍ତି ପଚାରେ ପିଲାଏ ଶୁଣ, ଏ ଓଷା କଲେ ହୁଏ କେଉଁ ଗୁଣ। ଦେହରେ ଯେଉଁ ବ୍ୟାଧିମାନ ଥିବ, ଏ ଓଷା କଲେ ଭଲ ହୋଇଯିବ। ଯେବେ ପିଲାଟି ଭଲ ହୋଇବ, ପାଞ୍ଚ ବର୍ଷ ଯାଏ ଓଷା କରିବ। ହେମନ୍ତ କହିଗଲେ ଯେ ବାଳି, ତାହାର ନାମରେ ଦେଇ ହୁଳହୁଳି। ହେମନ୍ତ କେତେ ଦିନ ତ ଗଲା, ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସବୁ ମେଳ ହୋଇ, ଓଷା ପୂଜନ୍ତି ହୁଳହୁଳି ଦେଇ। ତାର ଦେହରେ କୁଷ୍ଠ ବ୍ୟାଧି ଥିଲା, ଓଷା କରିବି ବୋଲିଣ ବୋଇଲା। କାନ୍ଦିଣ ମାତାକୁ ବୋଲଇ ଝିଅ, ଓଷା କରିବି ଭୁଜା ମୋତେ ଦିଅ। ଶୁଣିଣ ମାତା କ୍ରୋଧବର ହୋଇ, ନ କର ଓଷା ବୋଲିଣ ବୋଲଇ। ଏବଂ ତ ଶୁଣିଣ ସେ ବୃନ୍ଦାବତୀ, ମାୟାରେ ଚାର ପେଶିଲେ ଝଟତି। ତାର ପୁଅକୁ ତଙ୍ଗେ ନିଗଲେ, କରୋଡ଼ ଭିତରେ ନେଇ ରଖିଲେ। ପୁତ୍ରକୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାର ନାମ ଧରି। କେଣେ ଗଲୁଆରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୁମ୍ଭ ବଦନ। ହେମନ୍ତ ବୋଲି ଆକୁଳରେ ମନ, ବୃନ୍ଦାବତୀଙ୍କୁ ମନେ କଲା ଧ୍ୟାନ। ପାଞ୍ଚ ପୁଅଙ୍କୁ ମୁଁ ଯେବେ ପାଇବି, ପାଞ୍ଚ ଟିକା କରା ପୂଜା କରିବି। ବୋଇଲେ ରାଢ଼େଣୀ ଗରବ କଲୁ, ଓଷା ନ କର ବୋଲି ତୁ ବୋଇଲୁ। ସପନରେ ତାକୁ କହିଣ ଗଲେ, ଝିଅ ତୋର ଓଷା କରୁ ବୋଇଲେ। ହେମନ୍ତ ଝିଅ ତାର ଓଷା କଲା, ପାଞ୍ଚ ଟିକା କରା ଦେଇ ପୂଜିଲା। ଆନନ୍ଦେ ଝିଅ ତାର ଓଷା କଲା, ହୁଳହୁଳି ଦେଇ ଘରକୁ ଗଲା। ପାଞ୍ଚ ପୁଅ ତୁ ଘରେ ମିଳିଲେ, ଆନନ୍ଦରେ ସୁଖେ କାଳ କାଟିଲେ। ଏଗାର ଅକ୍ଷର ତିରିଶ ପଦ, ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ। ଦ୍ୱିତୀୟ ଛାନ୍ଦ ସମାପ୍ତ, ତୃତୀୟ ଛାନ୍ଦ ଆରମ୍ଭ। ଏଥୁ ଅନନ୍ତରେ ଶୁଣ ହେରସ, ତୁଳସୀ ଦେବୀ ମହିମା ଅଶେଷ। କର୍ଣ୍ଣାଡ଼ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରିଜା ନାମ ତାର ପ୍ରିୟବତୀ, ତାହାର ଅଟଇ ଭୀଷଣ ଭକତି। ସାତ ପୁଅରେ ତାର ଗୋଟେ ଝିଅ, ଝିଅ ଠାରେ ତାର ଅତ୍ୟନ୍ତ ସ୍ନେହ। ଝିଅ ବୋଲଇ ମାତା ତୁମ୍ଭେ ଶୁଣ, ଏ ଓଷା କରିବ ହିଁ ମୁଁ ପୁଣ। ହେମନ୍ତ ମାତା ଆଗରେ କହିଣ, ଭୁଜା ଉଖୁଡ଼ା ଆଣି ଦିଅ ପୁଣ। ମାତା ତା ଶୁଣି ଆନନ୍ଦ ହୋଇଲା,
ଭୁଜା ଉଖୁଡ଼ା ତାକୁ ଆଣିଦେଲା ମନ ଆନନ୍ଦେ ପୂଜା ବିଧି କଲେ ହୁଳ ହୁଳି ଦେଇ ଅର୍ଘ୍ୟ ତୁଳିଲେ ଏଗାର ଅକ୍ଷର ଏଗାର ପଦ ସମ୍ପୂର୍ଣ୍ଣ ହୋଇଲା ତୃତୀୟ ଛାନ୍ଦ ବାଳୁ ତ କୃଷ୍ଣ ନାହିଁ ତାର ବୁଦ୍ଧି କ୍ଷମା କର ହେ ପ୍ରଭୁ କୃପା ନିଧି। ଚତୁର୍ଥ ଛାନ୍ଦ ଆରମ୍ଭ। ଆହୁରି କଥା ଏ ସୁଜନେ ଶୁଣ ବୃନ୍ଦାବତୀଙ୍କ ମହିମା ଏ ସନ ଯେଉଁ ପିଲାମାନେ ଓଷା କରନ୍ତି ବୃନ୍ଦାବତୀଟି ସନ୍ତୋଷ ହୁଅନ୍ତି ବିରାଟ ଦେଶରେ ତାହାର ଘର ନାମ ଅଟେ ତାର ଶ୍ରୀଧନେଶ୍ୱର ଭାରିଜା ନାମ ଅଟେ ବୃନ୍ଦା ପଦ୍ମାବତୀ କରୁଅଛି ସେଉଁ ବହୁତ କେତି ତାହାର ଅଟଇ ଗୋଟିଏ ପୁଅ ଗୋଟିଏ ପୁଅରେ ତିନୋଟି ଝିଅ ଝିଅ ବୋଲନ୍ତି ମାଗ ତୁମ୍ଭେ ଶୁଣ ଜହ୍ନି ଓଷା ଆମ୍ଭେ କରିବୁ ପୁଣ ଏମନ୍ତ ବୋଲି ଝିଅ ଗୋଳ କଲେ ଭୁଜା ଆମ୍ଭଙ୍କୁ ଦିଅ ଗ ବୋଇଲେ ମାତା ତାଙ୍କର ବୋଇଲେ ଯେ ପୁଣ ମୁଢି ପୂଜିବାର ନୁହେ ବିଧାନ ଏମନ୍ତ ବୋଲି ତାକୁ ନାହିଁ କଲା ଜାଇଣ ଗମ୍ଭୀରି ଘରେ ଶୋଇଲା କିଲୋପା ମରି ମୁଢପଣ କଲୁ ଓଷା ନ କର ବୋଲିଣ ବୋଇଲୁ ଯେବେ ତୋର ଝିଅ ଓଷା ନ କରିବ ସାତ ଦିନେ ତୋ ପୁଅ ନାଶ ଯିବ ଏମନ୍ତ ସେ ବୃନ୍ଦାବତୀ କହିଣ ଅନ୍ତର୍ଧ୍ୟାନ ହୋଇଗଲେ କପୁଣ ଦେଖିଲା କେହି ନାହିଁ ତା ପାଖରେ ମନରେ ତାହାର ଭାବନା କରେ ଓଷା କରିବାରୁ ନାହିଁ ମୁଁ କଲି ନାହିଁ କଲାରୁ ସ୍ୱପ୍ନ ଦେଖିଲି ଏମନ୍ତ ବିଚାରି ମନରେ ତାର ଝିଅକୁ ବୋଇଲେ ଓଷା ତୁ କର ଏମନ୍ତ ଝିଅ ତୋର ଓଷା କଲେ ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ ପିଲାମାନେ ହୁଳ ହୁଳି ଦେଇଣ ଜହ୍ନି ଫୁଲରେ ବନ୍ଧାଇଲେ ପୁଣ ବନ୍ଧାପନା ସାରି ଅର୍ଘ୍ୟ ଦେଇଣ ଘରକୁ ପିଲାଏ ଗଲେ କପୁଣ ଏଗାର ଅକ୍ଷର ବାଇଶ ପଦ ସମ୍ପୂର୍ଣ୍ଣ ହୋଇଲା ଚତୁର୍ଥ ଛାନ୍ଦ। ପଞ୍ଚମ ଛାନ୍ଦ। ଶୁଣ ପିଲାଏ ହୋଇ ଶୁଦ୍ଧ ମନ କହିବା ତୁମ୍ଭଙ୍କୁ ଓଷା ବିଧାନ ସକାଳରୁ ସ୍ନାନ କରି ଆସିବ ଅଗଣାରେ ଚଉରାଏ ସ୍ଥାପିବ ଏକ ବନ ଗାଈ ଗୋବର ନେଇ ସୁପଞ୍ଚ କରି ଲିପିଥିବ ତହିଁ ପଞ୍ଚବନରେ ମୁରୁଜ ସ୍ଥାପିବ ଚଉରାରେ ଚାରି ପାଖରେ ଦେବ ଓଷା ବିଧି ସାର ସାୟଙ୍କାଳରେ ପ୍ରବେଶ ହୋଇବ ଚଉରା ମୂଳେ କଉଡ଼ି ଗୁଆ ନଡ଼ିଆ ଘେଣିଣ ଚଉରା ମୂଳେ ସ୍ଥାପନ କରିଣ ଜହ୍ନି ଫୁଲ ଛାଡ଼ି ଏକ ଆଣିବ ବୃନ୍ଦାବତୀଙ୍କୁ ମଣ୍ଡଳି କରିବ ପୂର୍ଣ୍ଣ କୁମ୍ଭ ନେଇଣ ବସାଇବ ମୁଣ୍ଡିଆ ମାରି ହୁଳ ହୁଳି ଦେବ ଆହୁରି କଥା ଏ କହିବା ଶୁଣ ଆମିଷ ଜହ୍ନି ନ ଖାଇବ ପୁଣ ସୌରାଷ୍ଟ୍ର ଦେଶେ ରାଜା ଏ ଥିଲା ଜହ୍ନି ଫୁଲ ତାର ଝିଅ ଛିଣ୍ଡାଇଲା ଛିଣ୍ଡେଇବାରୁ ତାର ହାତ ଛିଣ୍ଡାଇବାରୁ ହାତ ତାର ପୁଣ ଖଣ୍ଡ ଖଣ୍ଡ ହୋଇଗଲା ମିଳିଣ କାନ୍ଦିଣ ମାତାର ଆଗେ କହିଲା କିମ୍ପା ହାତ ମୋର ଏମନ୍ତ ହେଲା ହାତ ଦେଖି ତାର ମାତା କହିଲା କିମ୍ପା ହାତ ତୋର ଏମନ୍ତ ହେଲା ଶୁଣିଣ ମାତା ତାହାର କାନ୍ଦିଲା କେଉଁ ବିଧାତା ମୋତେ ଏହା କଲା ବୃନ୍ଦାବତୀ ତାର ଜାଣିନ ମନ ରାଣ୍ଡି ବ୍ରାହ୍ମଣୀ ରୂପେ ହେଲେ ପୁଣ ତାହାର ଘର ଭିତରକୁ ଗଲେ କିମ୍ପା କାନ୍ଦୁଛ ବୋଲିଣ ବୋଇଲେ କାନ୍ଦିଣ ସେହୁ କାମିନୀ କହି ଝିଅ ହାତ ମୋର କିମ୍ପା ମିଳିଯାଇ ଶୁଣି ରାଣ୍ଡି ବ୍ରାହ୍ମଣୀ ପଚାରିଲା କେଉଁ ପଦାର୍ଥ ଏଉ ଛିଣ୍ଡାଇଲା ଶୁଣିଣ ମାତା ଯେ କହି ଜହ୍ନି ଗୋଟେ ଛିଣ୍ଡାଇଲା ତହିଁ ଜାଣିଣ ରାଣ୍ଡି ବ୍ରାହ୍ମଣୀ କହିଲା ଜହ୍ନି ଛିଣ୍ଡାଇବାରୁ ଏମନ୍ତ ହେଲା ଏବେ କହିବା କଥା ଏକ ଶୁଣ ଜହ୍ନି ଓଷା କରିବ ଏହୁ ପୁଣ ଏମନ୍ତ ବୋଲିଣ ଔଷଧ ଦେଲେ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ
ସେହୁ ଔଷଧ ବାଟି ବଳି ଦେଲା, ବଳିବାରୁ ତା ହାତ କହଳିଲା। ଜାଣିନ ସେହୁ ଦେବୀ ବୃନ୍ଦାବତୀ, ଫେରିଲେ ଦେବୀ ତାହାର ଦୁର୍ଗତି। ଏମନ୍ତ ତହୁ କେତେ ଦିନ ଗଲା, ଭାଦ୍ରବ ଯାଇ ଆସ୍ପିନ ହେଲା। ପିଲାଏ ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା। ମାତା ବୋଲେ ଓଷା ତୁ କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ। ହୁଅନ୍ତେ କୁମାର ପୂର୍ଣ୍ଣିମା ଦିନ, ବାଳ ଝିଅ ମାନେ ମିଳିଲେ ପୁଣ। ଭୁଜା ଉଖୁଡ଼ା କାକୁଡ଼ି ଦେଇଣ, ସାତ ବର୍ଣ୍ଣ ପିଠା କଲେ କପୁଣ। ସୁବର୍ଣ୍ଣ ଚାଙ୍ଗୁଡ଼ିରେ ନେଇ ଥୋଇ, ଚଉରା ମୂଳରେ ନେଇଣ ଦେଇ। ପୂଜା ସାରିଣ ବନ୍ଦା ପୋନା କଲେ, ଆନନ୍ଦ ମନେ ହୁଳ ହୁଳି ଦେଲେ। ଚଉରା ମୂଳେ ଅର୍ଘ୍ୟ ଦେଇଣ, ପିଲାଏ ଘରକୁ ଗଲେ କପୁଣ। ଏଗାର ଅକ୍ଷର ପଞ୍ଚମ ପଚିଶ ପଦ, ସମ୍ପୂର୍ଣ୍ଣ ହୋଇଲା ପଞ୍ଚମ ଛାନ୍ଦ। ଭୁଜା ଉଖୁଡ଼ା କାକୁଡ଼ି ଘେନିଣ, ସାତ ବର୍ଣ୍ଣ ପିଠା କଲେ କପୁଣ। ଜହ୍ନି ଓ ସଙ୍ଗୀତ ଶ୍ରେଷ୍ଠ ହୋଇଲା, ଦୀନବନ୍ଧୁ ଦାସ ଗୀତେ ରଚିଲା। ଜହ୍ନି ଓଷାର ସମ୍ପୂର୍ଣ୍ଣ ଏପିସୋଡ଼ ବା ପାଞ୍ଚଟି ଛାନ୍ଦ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କଲୁ। ଆଉ ଅନ୍ୟ ଦଧିମନ୍ଥନ, ପ୍ରଭାତ ବନ୍ଦନା, ତୁଳସୀ ସ୍ତବ, ଜଗନ୍ନାଥ ଜଣାଣ ଓ ଲକ୍ଷ୍ମୀନାରାୟଣଙ୍କର କୋଡ଼ି ଖେଳ ଆମର ଭାଗବତ ବାଣୀ 1-2 ଚ୍ୟାନେଲରେ ଆମେ ପଦ୍ୟ ମାଧ୍ୟମରେ ଏପିସୋଡ଼ କରିକି ଆମେ ଛାଡ଼ିଛୁ। ଆପଣ ଶୁଣନ୍ତୁ ଆଉ ଦେଖନ୍ତୁ। ଜୟ ମା ବୃନ୍ଦାବତୀ, ଓମ୍ ଶାନ୍ତି।